କୋରାପୁଟ ଜିଲ୍ଲାର ସୁନାବେଡ଼ା ମ୍ୟୁନିସିପାଲିଟି ଅଞ୍ଚଳର 5 ନମ୍ବର ୱାର୍ଡ଼ର ହନୁମାନ ବଜାର ଅଞ୍ଚଳରେ ଅଙ୍ଗନବାଡ଼ି ଦିଦି ସରସ୍ୱତୀ ସାହୁ ଏବଂ ସ୍ୱଚ୍ଛ ସାଥୀ ଶୁଭଲକ୍ଷ୍ମୀ ମହାପାତ୍ର ଏବଂ ସବିତା ରାଣୀ ଆପାଟ ଏବଂ ସ୍ୱଚ୍ଛ ସାଥୀର ସୁପରଭାଇଜର ରଶ୍ମିରେଖା ସମାରଡ଼ିକୁ ଏବଂ ଗାଁ ଶାନ୍ତି କମିଟିର ସଭ୍ୟ ଓ ସଭ୍ୟାମାନଙ୍କୁ ନେଇ ଏକ କରୋନା ଭାଇରସ ଉପରେ ଏକ ହାତ ଧୁଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ସାହି କମିଟିର ଶ୍ରୀ କେଶବ ଚନ୍ଦ୍ର ସାହୁ ପ୍ରେସିଡେଣ୍ଟ ଏବଂ ସଞ୍ଜୟ କୁମାର ପାଢ଼ୀ ଏବଂ ସୀମାଞ୍ଚଳ ପାତ୍ର ଏବଂ କେ ବୃନ୍ଦାବନ ପାତ୍ର, ରଞ୍ଜନ କୁମାର ଗୌଡ଼ ଏବଂ ଅନ୍ୟ ସାହିର ମହିଳାମାନେ ଆମକୁ ବହୁତ ମାତ୍ରାରେ ସହଯୋଗ କରିଥିଲେ। ଏବଂ ହାତ ଧୁଆ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଦିଦି ଶ୍ରୀମତୀ ସରସ୍ୱତୀ ସାହୁ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ସରକାରଙ୍କର ଯେତିକି କାର୍ଯ୍ୟକ୍ରମ ସବୁ ଚାଲିଛି, ଆମର ଅଙ୍ଗନବାଡ଼ି ଦିଦି ବହୁତ ଆମକୁ ସହଯୋଗ କରୁଛନ୍ତି ଏବଂ ଏଠାରେ ଯେତିକି କାର୍ଯ୍ୟକ୍ରମ ସବୁ ଭଲ ମନ୍ଦ ହେଉଛି, ତାଙ୍କର ସିଡ଼ିପିଓ ଏବଂ ସୁପରଭାଇଜର ସବୁବେଳେ ଭିଜିଟ୍ କରି ଆମକୁ ପ୍ରୋତ୍ସାହନ ଦେଉଛନ୍ତି ଭଲ କାର୍ଯ୍ୟ କରିବା ପାଇଁ ଏବଂ କରୋନା ଭାଇରସକୁ ଦେଶରୁ ବିତାଡ଼ିତ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରୁଛୁ। ସାହିର ଆମର ବିଭିନ୍ନ ରାସ୍ତାରେ ଆମେ ପୁରା ଲକଡାଉନ୍ କରାଇଛୁ। ସାହି ଭିତରୁ କୌଣସି ବାହାର ଲୋକଙ୍କୁ ଆମେ ପ୍ରବେଶ କରିବା ପାଇଁ ଦେଉନାହୁଁ। ସରକାର ଆଜି ବି ଆଜି ଆପଣଙ୍କର 27 ତାରିଖରେ ଦିନ 12ଟାରେ ମହାଭାରତ ଏବଂ ଦିନ 9ଟାରେ ଡିଡି 1ରେ ରାମାୟଣ ପ୍ରଚାର କରିଛନ୍ତି। ପିଲାମାନଙ୍କୁ ଆମେ ସମସ୍ତଙ୍କୁ କହୁଛୁ, ଏବେ ପିଲାମାନଙ୍କୁ ଗୋଟେ ଭଲ ସୁଯୋଗ ମିଳିଛି ଯେ ସେମାନେ ଘରେ ବସିକି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, କୌଣସି ସାଙ୍ଗସାଥି ସାଙ୍ଗରେ ଖେଳିବାକୁ ବାହାରକୁ ଯିବେ ନାହିଁ। କରୋନା ଭାଇରସ ଏମିତି ଏକ ସଂକ୍ରମଣ ଭାଇରସ ଆମ ଦେଶକୁ ମାନେ ଆସିଛି, ଆଉ ଆପଣମାନେ ଦେଖୁଥିବେ ସାରା ଦୁନିଆରେ ଯେଉଁମାନେ ବିକଶିଳ ରାଷ୍ଟ୍ର ଘରେ ବସିକି ଦେଖିବ ହେଲା, ଆଉ କେହି ଡିଷ୍ଟାନ୍ସ ମେଣ୍ଟେନ କରିବ 1 ମିଟର ଦୂରରେ। ପ୍ରଥମ ହଉଛି ହାତ ଧୁଆ। ହାତ ଧୋଇଲେ ଆମେ କରୋନାକୁ ମୁକାବିଲା କରିପାରିବା। ଦେଶ ଗହଳି ହଉଛି ସେ ଜାଗାକୁ ପ୍ରତ୍ୟାବର୍ତ୍ତନ କରିବ, 1 ମିଟର ଡିଷ୍ଟାନ୍ସ ରହିବ। 20 ଜଣ ଖଣ୍ଡ ଯିବନି ପରିବା ମାର୍କେଟକୁ, କ୍ଷୀର ମାର୍କେଟକୁ। ଯୋଉଟା ଏମର୍ଜେନ୍ସି ଦରକାର ସେଇ ଜିନିଷ ଉପରେ ଜଣେ ଯିବ କେବଳ, 10 ଜଣ କେହି ଯିବ ନାହିଁ ହେଲା। ଏବେ ସିସି କ୍ୟାମେରା ବି ଲାଗିଯାଇଛି, କୋବ୍ରା ବି ଜଗୁଛନ୍ତି ଦେଖିକି ସତର୍କ। ଏବେ ଭାରତରେ ଗରମ ପାଣି ୟୁଜ୍ କରିବ, ଥଣ୍ଡା ପାଣି କେହି ହେଲେ ୟୁଜ୍ କରିବ ନାହିଁ। ଗରମ ଗରମ ଖାଦ୍ୟ ଖାଇବ, ହାତ ଧୋଇବ, ପନିପରିବା ତାଜା ପନିପରିବା ଆଣି ଖାଇବ, ଫ୍ରିଜରେ ରଖିଥିବା ଜିନିଷ ଖାଇବ ନାହିଁ। ଯେଉଁଟାକି America, France, Japan, Spain, Italy, ଦକ୍ଷିଣ କୋରିଆ, ସେମାନେ ବି ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି। ଆଉ ତାଙ୍କ ଦେଶରେ ବର୍ତ୍ତମାନ ଆମ ଦେଶଠୁ ବହୁତ ମାନେ ଭାଇରସ ବହୁତ ମାନେ ବ୍ୟାପି ଯାଇଛି। ତାଙ୍କୁ ଦେଖିକି ବହୁତ ମେସେଜ ବି ଆମ ମାନେ ଆମେ ବି ଦେଖୁଛୁ ଟିଭିରେ ଆଉ ସୋସିଆଲ ମିଡ଼ିଆରେ, ସବୁ ଭଲ ମନ୍ଦ ପେପର ବି ପଢ଼ୁଛୁ। ଆଉ ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ, ହାତ ଧୁଅନ୍ତୁ, ଆଉ ହାତ ଧୁଆ କାର୍ଯ୍ୟକ୍ରମରେ ମାନେ ଆମକୁ ସହଯୋଗ କରନ୍ତୁ। ଆଉ ଯେତେ ପ୍ରକାର ସବୁ ବର୍ତ୍ତମାନ ହାତ ଧୁଆର ତାର ବିଭିନ୍ନ ରକମ ମେଥଡ଼ ଅଛି। ଆପଣମାନେ ହାତକୁ ମାନେ ଚକୁଳି ପିଠା ଭଳିଆ ଆପଣଙ୍କୁ ହାତ ପାପୁଲିରେ ହାତ ଧୋଇବେ। ଆଉ ତାର ଗୋଟେ ରଞ୍ଜା ଧୁଆ କାର୍ଯ୍ୟକ୍ରମ ଅଛି, ଚୁଡ଼ି ଧୁଆ କାର୍ଯ୍ୟକ୍ରମ ଅଛି, ଆଙ୍ଗୁଠି ସନ୍ଧିରେ ଆପଣ କେମିତି ମାନେ ହାତ ଧୋଇବେ, ବିଭିନ୍ନ ରକମ ଆପଣଙ୍କର ଘର ଭିତରେ ଲୁଗାପଟା ଭଲ ମନ୍ଦ ସବୁ ପରିଷ୍କାର ରଖିବେ। ବାହାରୁ ଆସିଲେ ଆପଣମାନେ ହାତ ନିଶ୍ଚିନ୍ତ ଧୋଇବେ। ବାହାରକୁ କୌଣସି ବାହାର ଲୋକଙ୍କ ସାଙ୍ଗରେ ମିଶିଲେ ଆପଣ ହାତ ହ୍ୟାଣ୍ଡସପ୍ କରିବେ ନାହିଁ, ନମସ୍କାର କରିବେ। ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ମେସେଜ ଏବଂ ଆମର ଭାରତର ପ୍ରଧାନମନ୍ତ୍ରୀଙ୍କର ଯେତିକି ମାନେ ଯେଉଁ ଅନୁରୋଧ କରିଛନ୍ତି, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଆମ ଦେଶରେ କରୋନା ଭାଇରସକୁ ବିଲକୁଲ ପୁରେଇ ଦେବାନି ଏବଂ ଯେତିକି ପଶିଛି ତାକୁ ଆମେ ବିତାଡ଼ିତ କରିବା।